ମୁଁ ମରିଗଲେ ସବିଏ କହିଲେ ପି ମରିଗଲା ହେଲେ କେହି କହିଲେନି ଏ ଠାକୁରୀ ଝିଅକୁ ଭଲ ପାଇ କହି ଆଉ ପ୍ରେମ ମତେ ମାରିଦେଲା। ତମ ଭଳି ଗୋଲାପ ଆମର ଦରକାର ନାହିଁ। ଏ କଳିଯୁଗ ନାରୀ ଏ କଳିଯୁଗ ନାରୀ ରୁହନ୍ତି କାହାରି ଦେଖେ ଏକ ବିଷୟରେ ମୁଁ କଲେ କହିବି କଦଳୀ ଝିଅ ସରୁ ଗୁରି ପିଠା ଭଜା ସନ୍ତୁଳାରେ ତାସା କଦଳୀ ଝିଅ ସରୁ ଗୁରି ପିଠା ଭଜା ସନ୍ତୁଳାରେ ତାସା ମୋଟି ଝିଅର ପେଟକୁ ପଖାଳ ନିଅନ୍ତ ପତଳା ଖାଇ ଖାଲି ପଖାଳ କଂସା ଦେବୀ ଝିଅ ହେଲେ ହାଲୁକା ବଦନ ଏଗୁଟା ସେଗୁଟା ହୁଏ ଗେଇ ଗୁଡ଼ି ଗୁଡ଼ି ପାଣି ପିଉଥାଏ ଜାଲୁ ଆଉ ନେଇ ଥାଏ।